ବିଶାଳ ଉଦ୍ଘାଟନ ସମାରୋହ ଗୋଟିଏ ଦିନ ପରେ ଏକ ମାଙ୍କଡ଼ ମନ୍ଦିର ଭିତରେ ଅଭୟାରଣ୍ୟରେ ପ୍ରବେଶ କଲା, ଯେଉଁଠାରେ ପ୍ରଭୁ ରାମ। ନମସ୍କାର। ଆମେମାନେ ଯେତେବେଳେ ମନ୍ଦିର ଭିତରକୁ ଯାଆନ୍ତି ବା ମନ୍ଦିର ପାଖାପାଖି ହେଇଥାନ୍ତି, ସେତେବେଳେ ଆମେ ଅନେକ ଗୁଡ଼ିଏ ମାଙ୍କଡ଼ ଦେଖିବାକୁ ମିଳିଥାଏ। ଆସନ୍ତୁ, ଏହିପରି ଘଟଣା ଘଟିଛି ରାମ ମନ୍ଦିର, କିନ୍ତୁ ଏହା ଟିକେ ସବୁଠାରୁ ଅଲଗା ଏବଂ ବିସ୍ମୟକର ଭାବେ ଘଟଣାଟା ଘଟିଛି। ମାଙ୍କଡ଼ କେମିତି ଆବିର୍ଭାବ ହେଲେ ଏବଂ ମାଙ୍କଡ଼ କେମିତି ଆସିଲେ, ଆସନ୍ତୁ ଜାଣିବା। ଏହାର ଦୁଇଟି କାରଣ ବିଷୟରେ ମଧ୍ୟ ଆମେ ଜାଣିବା, ଗୋଟେ ବୈଜ୍ଞାନିକ କାରଣ ଏବଂ ଅନ୍ୟଟି ହେଉଛି ପୌରାଣିକ କାରଣ। ଆସନ୍ତୁ ଜାଣିବା। ଅଯୋଧ୍ୟାରେ ନୂତନ ଭାବେ ଉଦ୍ଘାଟିତ ରାମ ମନ୍ଦିର ଏକ କୌତୂହଳପୂର୍ଣ୍ଣ ଘଟଣା ଭକ୍ତ ଏବଂ ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରି। ଜାନୁଆରୀ 22, 2024ରେ ବିଶାଳ ଉଦ୍ଘାଟନ ସମାରୋହ ଗୋଟିଏ ଦିନ ପରେ ଏକ ମାଙ୍କଡ଼ ମନ୍ଦିର ଭିତରେ ଅଭୟାରଣ୍ୟରେ ପ୍ରବେଶ କଲା, ଯେଉଁଠାରେ ପ୍ରଭୁ ରାମ ଶିଶୁ ରୂପ ରାମଲାଲାଙ୍କ ମୂର୍ତ୍ତି ରଖାଯାଇଥିଲା। ଏହି ମାଙ୍କଡ଼ ଗସ୍ତ ମନ୍ଦିର ପରିଚାଳନା କରୁଥିବା କମିଟି ଦ୍ୱାରା ଏହା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଶ୍ରୀ ରାମ ମନ୍ଦିର ପରିଚାଳନା କମିଟି ଅନୁଯାୟୀ, ମାଙ୍କଡ଼ଟି ରାତି ପ୍ରାୟ 5:30 ସମୟରେ ଦକ୍ଷିଣ ଫାଟକ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲା। ଏହାପରେ ଏହା ଭେଷ୍ଟିବୁଲକୁ ଗଲା, ଯେଉଁଠାରେ ନୂତନ ମନ୍ଦିର ପୂର୍ବରୁ ଏକ ତମ୍ବୁରେ ରଖାଯାଇଥିବା ରାମଲାଲାଙ୍କ ଏକ ପୁରାତନ ପ୍ରତିମା ଥିବା ଉତ୍କଳ ପ୍ରତିମା ରଖାଯାଇଥାଏ। ସେହି ପ୍ରତିମା ନିକଟରେ ଠିଆ ହୋଇଥିବା ସୁରକ୍ଷା କର୍ମୀମାନେ ମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଆଶାରେ ମାଙ୍କଡ଼କୁ ତଡ଼ିବାକୁ ଯାଇ ମାଙ୍କଡ଼ ଆଡ଼କୁ ଦୌଡ଼ିଥିଲେ। ତଥାପି ମାଙ୍କଡ଼ ଶାନ୍ତ ଭାବେ ପଛକୁ ଯାଇ ଯିଏ ରାମଲାଲାଙ୍କୁ ଦେଖିବାକୁ ଏକ ମନ୍ଦିର ତଥା ଭକ୍ତମାନଙ୍କୁ ଆଶୀର୍ବାଦ କରିବାକୁ ଆସିଥିଲେ। 1990ରେ ଯେତେବେଳେ ବିବାଦୀୟ ସ୍ଥାନରେ ଠିଆ ହୋଇ ବାବ୍ରି ମସଜିଦ ଉପରେ ହଜାର ହଜାର ବ୍ୟାଗ ଆକ୍ରମଣ କରିଥିଲେ ଏବଂ ଏହାର ଗମ୍ବୁଜ ବା ଦ୍ୱାରରେ ପତାକା ଉତ୍ତୋଳନ କରିଥିଲେ, ଗୋଟିଏ ମାଙ୍କଡ଼ ଗୋଟିଏ ଗୋଲାପକୁ ରକ୍ଷା କରି କେନ୍ଦ୍ରୀୟ ଦ୍ୱାର ଉପରେ ପଡ଼ି ରହିଲା। ବର୍ତ୍ତମାନ ଆଇକନିକ ମାଙ୍କଡ଼ ପ୍ରଭୁ ହନୁମାନଙ୍କ ଉପସ୍ଥିତି ଏବଂ ସୁରକ୍ଷା ପ୍ରତୀକ ଭାବେ ଦେଖାଗଲା। ମାଙ୍କଡ଼ ପରିଦର୍ଶନ ପାଇଁ ବୈଜ୍ଞାନିକ ବ୍ୟାଖ୍ୟା କଣ? ମାଙ୍କଡ଼ମାନେ ଭାରତରେ ସାଧାରଣତଃ ପ୍ରାଣୀ ଅଟନ୍ତି ଏବଂ ସେମାନେ ଖାଦ୍ୟ କିମ୍ବା ଆଶ୍ରୟ ସନ୍ଧାନରେ ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନ ବୁଲନ୍ତି। ନ ବେଦ୍ୟ କିମ୍ବା ମୂର୍ତ୍ତିଗୁଡ଼ିକ ଗନ୍ଧ କିମ୍ବା ଦୃଶ୍ୟ ଦ୍ୱାରା ସେମାନେ ଆକର୍ଷିତ ହୋଇପାରନ୍ତି। ତେଣୁ ମନ୍ଦିରରେ ମାଙ୍କଡ଼ ପ୍ରବେଶ କୌଣସି ବିଶେଷ ମହତ୍ଵ ନଥାଇପାରେ, କିନ୍ତୁ ଏହା ଏକ ସମକକ୍ଷତା କୌତୂହଳ କିମ୍ବା ପ୍ରାକୃତିକ ପ୍ରବୃତ୍ତି ହୋଇ। ଅଧିକନ୍ତୁ, ମାଙ୍କଡ଼ ଆଚରଣ ଆକ୍ରମଣାତ୍ମକ କିମ୍ବା ବ୍ୟାଘ୍ରଘାତିକର ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଥିଲା ଏବଂ ସମ୍ମାନଜନକ। ମାଙ୍କଡ଼ ମୂର୍ତ୍ତିକୁ ସ୍ପର୍ଶ କରି ନଥିଲେ କିମ୍ବା କ୍ଷତି କରି ନଥିଲେ, କେବଳ ତା ନିକଟକୁ ଯାଇ ପଛରୁ ଫେରି ଆସିଥିଲେ। ମାଙ୍କଡ଼ କୌଣସି ଭକ୍ତକୁ କୌଣସି ଅନିଷ୍ଟ କରିନଥିଲେ କିମ୍ବା କଷ୍ଟ ଦେଇନଥିଲେ, କେବଳ ସେମାନଙ୍କ ଦେଇ ଯାଇଥିଲେ। ମାଙ୍କଡ଼ ଆଚରଣ ସୂଚାଇପାରେ ଯେ ଏହା ମନ୍ଦିର ଏବଂ ଲୋକମାନଙ୍କ ସହିତ ପରିଚିତ ଥିଲା ଏବଂ ଏହା ସେମାନଙ୍କ ସହ ରହିବାକୁ ଶିଖୁଥିଲା। ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରିବା ଏକ ବିରଳ ଏବଂ ଉଲ୍ଲେଖନୀୟ ଘଟଣା, ଯାହା ଅନେକ ଭକ୍ତ ଏବଂ ପର୍ଯ୍ୟବେକ୍ଷକଙ୍କ ଐଶ୍ୱରୀୟ କଳ୍ପନା ଜଳ୍ପନା କାରଣ ହୋଇଥାଏ। କେହି କେହି ଏହାକୁ ପ୍ରଭୁ ହନୁମାନଙ୍କ ପରିଦର୍ଶନ ଏବଂ ଆଶୀର୍ବାଦ ସଂକେତ ଭାବେ ଦେଖୁଥିବା ବେଳେ ଅନ୍ୟମାନେ ଏହାକୁ ପ୍ରାକୃତିକ କ୍ଷତିକାରକ ଘଟଣା ଭାବେ ଦେଖିଥିଲେ। ଏହି ଘଟଣା ଭାରତରେ ମଣିଷ ଏବଂ ପଶୁ, ବିଶେଷ କରି ମାଙ୍କଡ଼ମାନଙ୍କ ମଧ୍ୟରେ ଜଟିଳ ଏବଂ ଆକର୍ଷଣୀୟ ସମ୍ପର୍କକୁ ଆଲୋକିତ କରିଥିଲା। ଧନ୍ୟବାଦ।